ଭାରତ ସହ ପୁଣି ବାଣିଜ୍ୟ କରିବାର ସ୍ୱପ୍ନ ଦେଖୁଛି ପାକିସ୍ତାନ। ଇମ୍ରାନଙ୍କ ପରାମର୍ଶଦାତା କହିଲେ ପାକିସ୍ତାନର ସ୍ୱାର୍ଥରେ ଭାରତ ସହ ବାଣିଜ୍ୟ ଜରୁରୀ। ସମଗ୍ର ବିଶ୍ୱରେ ଆର୍ଥିକ ସହାୟତା ପାଇଁ ଭିକ୍ଷା ଥାଳ ଧରି ବୁଲୁଥିବା ପାକିସ୍ତାନ ପୁଣି ଥରେ ଭାରତ ସହ ତାର ବାଣିଜ୍ୟ ସମ୍ପର୍କ ଆରମ୍ଭ କରିବାର ସ୍ୱପ୍ନ ଦେଖିବା ଆରମ୍ଭ କଲାଣି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରାମର୍ଶଦାତା ଅବଦୁଲ ରଜାକ ଦାଉଦ ଏବେ ଭାରତ ସହ ପାକିସ୍ତାନର ବାଣିଜ୍ୟିକ ସମ୍ପର୍କ ପୁଣି ଥରେ ଆରମ୍ଭ କରିବାକୁ ଆଶା ପ୍ରକାଶ କରିଛନ୍ତି। 2019 ମସିହାରେ ଭାରତ ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ପରେ ହିଁ ପାକିସ୍ତାନ ତା ଆଡ଼ୁ ହିଁ ଭାରତ ସହ ବାଣିଜ୍ୟିକ ସମ୍ପର୍କ ନିଲମ୍ବିତ କରିଦେଇଥିଲା। ପାକିସ୍ତାନୀ ସମ୍ବାଦପତ୍ର ଦି ଡନ୍‌କୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାକିସ୍ତାନ ପାଇଁ ଅତ୍ୟନ୍ତ ଜରୁରୀ, ଭାରତ ପାଇଁ ମଧ୍ୟ ଏହା ଲାଭକାରୀ ହେବ। ଦାଉଦ ଇମ୍ରାନ ସରକାରଙ୍କୁ ଶିଳ୍ପ, ବସ୍ତ୍ର ଉତ୍ପାଦନ ଓ ପୁଞ୍ଜି ବିନିଯୋଗ ସମ୍ପର୍କରେ ପରାମର୍ଶ ଦେଇଥାନ୍ତି। ସେ ଆହୁରି କହିଛନ୍ତି ଯେ ପାକିସ୍ତାନର ବାଣିଜ୍ୟ ମନ୍ତ୍ରଣାଳୟ ମଧ୍ୟ ଭାରତ ସହ ବାଣିଜ୍ୟ ପାଇଁ ଇଚ୍ଛୁକ ରହିଛି। ତାଙ୍କର ମତ ହେଲା ଯେ ପାକିସ୍ତାନକୁ ଖୁବ୍ ଶୀଘ୍ର ଭାରତ ସହ ବାଣିଜ୍ୟ ଆରମ୍ଭ କରିବା ଉଚିତ, ଏହା ଉଭୟ ଦେଶ ପାଇଁ ଲାଭଦାୟକ ଥିବାବେଳେ ପାକିସ୍ତାନ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ସେ କହିଛନ୍ତି। ଦାଉଦଙ୍କ ଏହି ବକ୍ତବ୍ୟ ପରେ ପାକିସ୍ତାନ ଆଶା କରୁଛି ଯେ ଭାରତ ସହ ତାର ଆର୍ଥିକ ସମ୍ପର୍କ ପୁଣି ଥରେ ଆଂଶିକ ଭାବେ ହେଲେ ମଧ୍ୟ ଆରମ୍ଭ ହୋଇଯିବ। ଅନ୍ୟପକ୍ଷରେ ଭାରତର ମତ ହେଲା ଯେ ଏହି ମାମଲାରେ ଯାହା ବି କିଛି କରିବାର ଅଛି ତାହା ପାକିସ୍ତାନକୁ ହିଁ କରିବାକୁ ଅଛି। ଭାରତ ପାକିସ୍ତାନକୁ ସ୍ପଷ୍ଟ ଭାବେ କହିସାରିଛି ଯେ କଥାବାର୍ତ୍ତା ଓ ଆତଙ୍କବାଦ ଏକାସାଥିରେ ଚାଲିପାରିବ ନାହିଁ। ପାକିସ୍ତାନକୁ ଭାରତ ସ୍ପଷ୍ଟ ଶବ୍ଦରେ କହିସାରିଛି ଯେପର୍ଯ୍ୟନ୍ତ ଭାରତ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଭାରତ ବନ୍ଧୁତ୍ୱ ହାତ ବଢ଼ାଇବ ନାହିଁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।